ହେ ସାଙ୍ଗମାନେ ଦେଖୁଥିବେ ଏଇଠି ଆମର ବଗିଚା ବାଡ଼ି ତ ଲଗାହେଇଛି ଏମିତି ବାଇଗଣ କାକୁଡ଼ି କଲରା ଏମିତି ଟିକେ ଟିକେ ଲଗାହେଇଛି। ତ ଦେଖୁଥିବେ ଭାଇ ଗରିବ ଲୋକ ପଖାଳ ଖିଆ ସାଙ୍ଗକୁ କେତେ ହେଇଛି। ତ ଆଜି ଭାଉଜ ରୋଷେଇ କରିକି ଯାଇଛନ୍ତି ତାଙ୍କ ଗାଁକୁ। ତ ଏଠି ଆସିଛି ବଗିଚାକୁ ଦେଖୁଥିବେ ଏଇଠି ଏତେ କରାରେ କିଛି ଦେଖାଯାଉନି। ତ ଏବେ ମୁଁ ପଖାଳ ଖାଉଛି। ପଖାଳ ଉଇଥ୍ ଏଇଟା ବନ୍ଧାକୋବିକୁ ବାଇଗଣ ଆଳୁ ମିକ୍ସ ହେଇଛି। ତ ଦେଖୁଥିବେ କେତେ ସୁନ୍ଦରରେ ମାନେ କେମିତି ବହିଛି ଦେଖନ୍ତୁ ଆପଣମାନେ ବି। ତ ଦେଖୁଥିବେ ଏଇଟା ଆମର ପଖାଳ ଏଇଠି ସବୁ ଲଗା ହେଇଛି।